ଏ ଦୁନିଆରେ କିଏ ସତ କିଏ ମିଛ ଜାଣିବା ବହୁତ କଷ୍ଟ। କେବେ କେବେ ମିଛ ସତର ଓଢ଼ଣା ପିନ୍ଧି ହସୁଥାଏ, ହେଲେ ସତ୍ୟ ରାଜରାସ୍ତାରେ ଅପମାନିତ ହେଉଥାଏ। କେବେ କେବେ ଧନ ସମ୍ପତ୍ତି ସବୁକିଛି ହୋଇଯାଏ ଆଉ ସମ୍ପର୍କର ଡୋର ଦୁର୍ବଳ ହୋଇଯାଏ। ସମସ୍ତଙ୍କୁ ସମସ୍ତଙ୍କଠୁ କିଛି ନା କିଛି ଦରକାର। ବିନା ଲାଭରେ ସମ୍ପର୍କ ହିଁ ନାହିଁ। ନିସ୍ୱାର୍ଥ ଭଲ ପାଇବା ପାଇଁ ଆଜିକାଲି ଆଉ କେହି ନାହିଁ। ସେ ତ ମରୁମରୀଚିକା ପାଲଟି ଗଲାଣି। ବିନା ଲୋକ ଦେଖାଣିଆ କାହାକୁ ସାହାଯ୍ୟ କରିବା ଆଜିକାଲି କାହା ଦ୍ୱାରା ସମ୍ଭବ ନୁହଁ। ବଡ଼ ଗୁରୁଜନମାନଙ୍କ ଆଶୀର୍ବାଦ ଗୋଟେ ସୁସ୍ଥ ସମାଜ ପାଇଁ ବହୁତ ଜରୁରୀ। ହେଲେ ଆଜି ସମାଜରେ ସେ ସମ୍ମାନ ହିଁ ନାହିଁ। ମୋବାଇଲ ଆଉ ସୋସିଆଲ ମିଡ଼ିଆ ଆମ ଜୀବନ ଅଭିନ୍ନ ଅଙ୍ଗ ପାଲଟି ଯାଇଛି। ସୋସିଆଲ ମିଡ଼ିଆ ଖୋଲିଲେ ତା'ର କୋଳାହଳ ହୃଦୟ ମସ୍ତିଷ୍କକୁ ମଧ୍ୟ ଅଶାନ୍ତ କରି ପକାଉଛି। ଆଉ ଏଇ ଡିଜିଟାଲାଇଜେସନ୍ ଯୁଗରେ ବିନା ମୋବାଇଲରେ ରହିବା ମଧ୍ୟ କଷ୍ଟ ହୋଇଗଲାଣି। ଏତିକି ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋ ସମାଜ, ମୋ ଦେଶ ଆଉ ମୋ ଦେଶର ଲୋକମାନେ ସବୁବେଳେ ହସୁଥାନ୍ତୁ, ଖୁସିରେ ଥାଆନ୍ତୁ।